ହେଲିପ୍ୟାଡ୍ ତଳୁ ବାହାରିଲା ବିଜେଡି ସରକାର ସମୟର ବଡ଼ ଦୁର୍ନୀତି। ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂର ହେଲିପ୍ୟାଡ୍ରୁ ବିଜେଡି ଖାତାକୁ ଯାଇଥିଲା ପିସି। ବିଧାନସଭାରେ ହେଲିକପ୍ଟର ଖର୍ଚ୍ଚ ଦେଖାଇ ହେଲିପ୍ୟାଡ୍ ଦୁର୍ନୀତିକୁ ଚାପିଥିଲେ ନବୀନ। ଖୋଳତାଡ଼ ପରେ ସେବେ ସୁପର ସିଏମ୍ ସାଜିଥିବା ଭୈରବ ପାଣ୍ଡିଆନଙ୍କ ଫିଟୁଛି କୁମର। ହେଲିପ୍ୟାଡ୍ ନିର୍ମାଣରେ ହଲମାର୍କା ଦୁର୍ନୀତି। ସରକାରୀ ଟଙ୍କା ଖର୍ଚ୍ଚ କରି କରାଯାଇଥିବା ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂରେ ହୋଇଥିଲା ବଡ଼ ଧରଣର ପିସି କାରବାର। ଦୁର୍ନୀତି ଟଙ୍କାରେ ବିଜେଡି ଖାତାକୁ ନିର୍ବାଚନୀ ଚାନ୍ଦା ଯୋଗାଇଥିଲେ ପିସି ରାକ୍ଷସ। କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ହୋଇଥିଲା ହରିଲୁଟ। ବ୍ୟକ୍ତିଗତ କାମରେ ହେଲିକପ୍ଟର ବୁଲାଇବା ସହ ହେଲିପ୍ୟାଡ୍ ନିର୍ମାଣରେ ବି ଦୁର୍ନୀତି କରାଇଥିଲେ ଭିକେ ପାଣ୍ଡିଆନ। ପରିବହନ ବିଭାଗ ପରେ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ଖୋଳତାଡ଼। ଗୋଟିଏ ପରେ ଗୋଟିଏ ଗୁମର ଆସୁଛି ସାମ୍ନାକୁ। ଗ୍ରାଉଣ୍ଡରୁ ବି ଆସିବାରେ ଲାଗିଛି ଗଣ୍ଡା ଗଣ୍ଡା ପ୍ରମାଣ। ବାଲେଶ୍ୱରରୁ ବାଙ୍ଗିରିପୋଷି, ଦେବଗଡ଼ରୁ ଦିଗପହଣ୍ଡି। ନଜର ପକାନ୍ତୁ ସିମେଣ୍ଟ କଂକ୍ରିଟର ଏହି ହେଲିପ୍ୟାଡ୍କୁ। ଗୋଟିଏ ହେଲିପ୍ୟାଡ୍ ପାଇଁ ସରକାରୀ ତହବିଲରୁ ପ୍ରାୟ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି। ଏଥିରୁ ଅଧା ବିଜେଡି ଠିକାଦାର ମାଧ୍ୟମରେ ଦଳୀୟ ପାଣ୍ଠି ଟଙ୍କା ଯାଇଥିବା ଅଭିଯୋଗ ଆସିଛି। ପୁରା ରାଜ୍ୟରେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ 450 ସିମେଣ୍ଟ ହେଲିପ୍ୟାଡ୍ ହୋଇଛି। ଲୋକଙ୍କ ଅଭିଯୋଗ, ଏଥିରେ ଶହ ଶହ କୋଟିର ଟଙ୍କାର ଦୁର୍ନୀତି ହୋଇଛି। କାହା ପ୍ରରୋଚନାରେ କଲେ, କେଉଁ କନ୍ସ୍ପିରେସିରେ କଲେ, ଆଉ ଶହ ଶହ କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଯେଉଁ ନଷ୍ଟ ହେଲା, ବରବାଦ ହେଲା ଗରିବ ଲୋକଙ୍କର, ତା ପଇସା ଭରଣା କରିବ କିଏ? ଏସବୁର ବିଧିବଦ୍ଧ ତଦନ୍ତ ହୋଇ ଯିଏ ଦୋଷୀ, ସେ ପାଣ୍ଡିଆନଠୁ ଆରମ୍ଭ କରି ସେ ବିଜେଡି ଦଳର ଯିଏ ସର୍ବୋଚ୍ଚ ନେତା ଥାଉ ବା ତତ୍କାଳୀନ ସରକାର ଯିଏ ଥାଉ, ସେଇଟା ବାହାରକୁ ଆସିବା ଦରକାର। ପାଣ୍ଡିଆନ ସାର୍ ହେଲେ 9ଟା ନିର୍ବାଚନ ମଣ୍ଡଳୀରେ ରାତାରାତି 9ଟା ହେଲିପ୍ୟାଡ୍ ତିଆରି ହୋଇପାରିଲା ତାଙ୍କ ପାଇଁ। ଅଥଚ ଆମ ଗାଁ ଗଣ୍ଡାରେ ଗମନାଗମନ ସୁବିଧା ନାହିଁ, ଗାଁକୁ ରାସ୍ତା ନାହିଁ, ରାସ୍ତା ଖଣ୍ଡେ ଦୀର୍ଘଦିନ ହେଲା ଦାବି ସତ୍ୟ ମଧ୍ୟ ହୋଇପାରୁନି। ଓଡ଼ିଶାର ଗରିବ ଦୁଃଖୀ ଲୋକଙ୍କର ରାଜସ୍ୱ ପଇସା ଖଟିକିଆ ମାନଙ୍କର ପଇସାକୁ ଅପବ୍ୟବହାର କଲେ, ରାଜସ୍ୱର ଅପବ୍ୟୟ କରୁଥିଲେ, ସେ ତାଙ୍କର ନିଜସ୍ୱ ନିଜର ଗୋଟେ ପାରିବାରିକ ଭୋଜି ଆଟେଣ୍ଡ କରିବା ପାଇଁ ବି ସରକାରୀ ଅର୍ଥ ବିନିଯୋଗ କରିକି ହେଲିକପ୍ଟର ନେଇକି ଗସ୍ତ କରୁଥିଲେ। ଯେଉଁ ରାଜସ୍ୱର ଅପବ୍ୟୟ ହୋଇଛି ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ବହୁ ପରିମାଣର ଆବଶ୍ୟକତା ରହିଛି। ସେପଟେ ପାଣ୍ଡିଆନ ବୁଲିଥିବା 450 ସ୍ଥାନରେ ହେଲିପ୍ୟାଡ୍ ନିର୍ମାଣରେ ଦୁର୍ନୀତିର ଗନ୍ଧ ମାରି ପୂର୍ତ୍ତମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେବା ପରେ ବଢ଼ିଛି ବିବାଦ। ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। କୋଟି କୋଟି ଟଙ୍କା ଯେଉଁ ପାଣ୍ଡିଆନ ଯେଉଁ କାର୍ଯ୍ୟକ୍ରମ ବାବଦରେ ଯେଉଁ ଖର୍ଚ୍ଚ ହୋଇଛି, ସେଥିପାଇଁ ସରକାର ନଜରରେ ଅଛି, ସେ ସରକାର ତାକୁ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଯିଏ ଦୋଷ କରିଛି ନିଶ୍ଚିତ ଦଣ୍ଡ ପାଇବ, ଏଥିରେ ସେଇଟା ସରକାର ହିଁ କହିପାରିବେ। କ'ଣ ତଦନ୍ତ ହେବ, କ'ଣ ରହିଛି, ସେଇଟା ସରକାର ହିଁ କହିପାରିବେ। ସେ ଭିତରେ ଆମେ କିଛି କହିପାରିବା କ'ଣ ସେଥିରେ କ'ଣ ଅଛି ଜିନିଷ ଜାଣିଲେ ତ ତଦନ୍ତ ହେବ କି ନ ହେବ, ସେଇଟା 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 ସେ ବ୍ୟକ୍ତିଗତ କଥା, ସେ କହିପାରିବେ, ଆମେ କିଛି କହିପାରିବା ନାହିଁ। ପରାଜୟ ପରେ ବି ପାଣ୍ଡିଆନ ନବୀନ ନିବାସରେ ଆତ୍ମଗୋପନ କରି ବିଜେଡି ଓ ନବୀନଙ୍କୁ ପରିଚାଳନା କରୁଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଦଳୀୟ ନେତାଙ୍କଠୁ ନେଇ ସାଧାରଣ ଲୋକଙ୍କ ଭିତରେ ଥିବା ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଏଭଳି ସ୍ଥିତିରେ ହେଲିକପ୍ଟର ପୁଲା ଓ ହେଲିପ୍ୟାଡ୍ ଦୁର୍ନୀତିର ତଦନ୍ତର ସତ୍ୟାସତ୍ୟ ସାମ୍ନାକୁ ଆସିଗଲେ ପାଣ୍ଡିଆନଙ୍କୁ ତଡ଼ିପାର ହେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ସଞ୍ଜୟ ମହାଳିକ, ବାଙ୍ଗିରିପୋଷିରୁ ସତ୍ୟଜିତ କାଲିଆ, ଦେବଗଡ଼ରୁ ନିର୍ମାଲ୍ୟ ସାହୁ, ଦିଗପହଣ୍ଡିରୁ ପପୁରଣାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।